ହାତ ଗଣତି କେଇଟା ଦିନ ଉତ୍ସବ ମୁଖର ହୋଇଉଠିବ ସମଗ୍ର ପଶ୍ଚିମ ଓଡ଼ିଶା। ଆସୁଛି ଗଣପର୍ବ ନୂଆଖାଇ, ଆସୁଛି ଗଣପର୍ବ ନୂଆଖାଇ। ସମ୍ବଲପୁର ସହରରେ ଏବେ ଘର ସଜାସଜିଠୁ ଆରମ୍ଭ କରି ଲୁଗାପଟା କିଣାବିକାରେ ସମସ୍ତେ ବ୍ୟସ୍ତ। ନୂଆଖାଇ ଦିନ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ସମସ୍ତେ ଏକାଠି ବସି ନୂଆ ଖାଇବେ, ସେଥିପାଇଁ ବାହାରେ ଥିବା ପରିବାର ଲୋକେ ବି ଘର ବାହୁଡ଼ା ହେଲେଣି। ଇହାଦେ ଆମର ମନ୍ଦିରରେ ପହିଲା ଏଇଟା ଆରମ୍ଭ ହୋଇଛି, ଏଇଟା ଆମର ରଙ୍ଗ କାମଟା, ରଙ୍ଗ କାମ ବି ଦିନେ ଦୁଇ ଦିନ ଭିତରେ ସରିଯିବା। ତାର ଧରୁ ଆମେ ମନ୍ଦିର ଗମରା ସଫା କର୍ମୁ, ତାର ପରେ ପରେ ମାଙ୍କର ଅଲଙ୍କାର ମଜା ହେବା, ତାକୁ ଯେତିକି ଦେବାଦେବୀ ଅଛନ୍ ସମସ୍ତଙ୍କୁ ସୁନ୍ଦର ଲଗା ହେବା। ବିଶେଷ କାର୍ଯ୍ୟକ୍ରମ ବେଳେ ଏନ୍ତା କିଛି ନାଇଁନ, ଯେନ୍ଟା ଆମର ସବୁ ବର୍ଷ ଯେନ୍ଟା ହେସି ରଙ୍ଗ ହେସି, ମାର୍ଗ ମାର ଅଲଙ୍କାର ସଫା ହେସି, ମନ୍ଦିର ଭିତରେ ଯେନ୍ଟା ସଫା କରାହେବା, ବାକି ମାଙ୍କୁ ଯେ ତାଙ୍କର ପାର୍ଶ୍ୱ ଦେବା ଦେବୀ ଅଛନ୍ ସିନ୍ଦୁର ପିନ୍ଦୁର ଲଗା ହେବା। ପଶ୍ଚିମ ଓଡ଼ିଶାରେ ନୁହେଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତ ବର୍ଷରେ ମଧ୍ୟ ଏ ପରମ୍ପରା ରହିଛି ଯେ ଶସ୍ୟ ପୂଜା, ଶସ୍ୟ ଦେବତାର ପୂଜା ସର୍ବତ୍ର ପାଳନ କରାଯାଇଥାଏ। ଏବଂ ଏ ବିଧିଟି ଯେ ମଣିଷକୁ ଗୋଟିଏ ଆଧ୍ୟାତ୍ମିକ ସୂତ୍ରରେ ଯୋଡ଼ିବାର ଗୋଟିଏ ସୂତ୍ର ଅଟେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଜୋରଦାର ପ୍ରସ୍ତୁତି, ସମ୍ପୂର୍ଣ୍ଣ ମନ୍ଦିରକୁ ନୂଆ ରଙ୍ଗ ଦିଆଯାଉଛି। ମା ବାପା ଅଜା ଏକଜୁଟ ହେଇକିରି ଗୋଟେ ପରିବାରରେ ଗୋଟେ ପର୍ବ ପାଳନ କରିବାର ଗୋଟେ ଅବସର ହେ, ଏଥିଲାଗି ସମସ୍ତେ ନିଜ ନିଜ ଘରକେ ଫିରବାର ଲାଗି ପ୍ରସ୍ତୁତ ହଉଛନ୍। ଫିରବେ ଘରର ବଜାର ପତର ହେବା, ଲିଷ୍ଟ ହେବା, କାଣା କ୍ଷୀରି ପିଠା ପଣା ଯାହା ବି ହେବା ସେଥିଲାଗି ବଜାର ପତର ହେବା, କିଣା ବିକା ଯିବା, ନୂଆ ଲୁଗାପତ୍ର ବି କିଣାକୁଣି ଯାଏସି, ତ ସବୁଆଡ଼େ ପ୍ରାୟ ପ୍ରସ୍ତୁତ, ସମସ୍ତଙ୍କ ସବୁ ଘର ପରିବାରରେ ପ୍ରସ୍ତୁତ ଚାଲିଛି। ଏଇଟା ଆଉ ବହୁତ କମ୍ ଦିନ ଅଛେ ନୂଆଖାଇ ଲାଗି, ସବୁଆଡ଼େ ଗାଁନୁ ଧରିକିରି ସହର ତକ ସବୁ ଜାଗାତେ ପ୍ରସ୍ତୁତି ଲୋକର ଚାଲିଛେ। କେନ ନୂଆଖାଇ ଭେଟଘାଟ ହେବା ତାର୍ ଲାଗି ପ୍ରସ୍ତୁତି ଚାଲିଛେ, କେନ କେନ୍ ଗାଁ ଗାଁ ମାନକେ ନୂଆଖାଇ ସବେ ମିଶିକରି ଗୋଟେ ଜାଗାତେ ଖାଇସନ୍ ତାର ବି ପ୍ରସ୍ତୁତି ଚାଲିଛେ।